ଶ୍ରାବଣ ମାସଟି ଭଗବାନ ଶିବଙ୍କର କାହିଁକି ଏତେ ପ୍ରିୟ? ହିନ୍ଦୁ ପଞ୍ଚାଙ୍ଗରେ ପଞ୍ଚମ ମାସ ହେଉଛି ଶ୍ରାବଣ ମାସ। ପୂର୍ଣ୍ଣିମା ଦିନ ଚନ୍ଦ୍ର ଯେଉଁ ନକ୍ଷତ୍ରରେ ରହିଥାନ୍ତି ସେହି ନକ୍ଷତ୍ର ଅନୁସାରେ ହିଁ ସେହି ମାସର ନାମକରଣ କରାଯାଇଥାଏ। ତେଣୁ ଏହି ମାସ ଯେତେବେଳେ ଆରମ୍ଭ ହୋଇଥାଏ ସେତେବେଳେ ଚନ୍ଦ୍ର ଶ୍ରବଣ ନକ୍ଷତ୍ରରେ ବିରାଜମାନ କରିଥାନ୍ତି। ତେଣୁ ଏହି ମାସର ନାମ ହେଉଛି ଶ୍ରାବଣ ମାସ। ଭଗବାନ ଶିବଙ୍କୁ ଏହି ଶ୍ରାବଣ ମାସଟି ଅତି ପ୍ରିୟ ହୋଇଥାଏ। କୁହାଯାଏ ଯେ ଦକ୍ଷଙ୍କର କନ୍ୟା ତାଙ୍କ ଜୀବନକୁ ବଳିଦାନ ଦେଇ ମା ପାର୍ବତୀଙ୍କ ରୂପରେ ହିମାଳୟ ରାଜାଙ୍କ ଘରେ ପୁନଃ ଜନ୍ମ ନେଇଥିଲେ। ସେ ଶିବଙ୍କୁ ବହୁତ ଭଲ ପାଆନ୍ତି ଏବଂ ଶିବଙ୍କୁ ବିବାହ କରିବା ପାଇଁ ମଧ୍ୟ ଚାହୁଁଥିଲେ। ସେଥିପାଇଁ ସେ ବ୍ରତ ରଖୁଥିଲେ ଏବଂ ତପସ୍ୟା ମଧ୍ୟ କରିଥିଲେ। ଶିବ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କ ଇଚ୍ଛା ପୂରଣ କରିଥିଲେ। ଯେହେତୁ ଏହି ମାସରେ ଶିବ ଏବଂ ପାର୍ବତୀଙ୍କର ମିଳନ ହୋଇଥିଲା ସେଥିପାଇଁ ଏହି ମାସଟି ଶିବଙ୍କର ଅତି ପ୍ରିୟ ମାସ। ଅନ୍ୟପଟେ ଦେଖିବାକୁ ଗଲେ ଏହି ମାସରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଥିବାରୁ ସୃଷ୍ଟିର ସମସ୍ତ କାର୍ଯ୍ୟଭାର ଭଗବାନ ଶିବ ସମ୍ଭାଳିଥାନ୍ତି। ଏହି ତମାମ ମାସରେ ଭଗବାନ ଶିବ ପ୍ରସନ୍ନ ମୁଦ୍ରା ଧାରଣ କରିଥାନ୍ତି। କୁହାଯାଏ ଯେ ଏହି ମାସରେ ଯଦି ଭଗବାନ ଶିବଙ୍କୁ ପୂଜା କରାଯାଏ ଏବଂ ତାଙ୍କର ରୁଦ୍ରାଭିଷେକ କରାଯାଏ ତାହେଲେ ସବୁ ପ୍ରକାର ମାନସିକ ପୂରଣ ହୋଇଥାଏ।